जय जगन्नाथ। ମୁଁ ଆପଣଙ୍କୁ ଆଉ ଗୋଟିଏ ଜାଗା ଦେଖାଉଛି ମାଲକାନଗିରିର ଏକ ସାପ୍ତାହିକ ହାଟ। ଏ ହାଟଟି ପ୍ରତି ମଙ୍ଗଳବାର ଦିନ ହୁଏ। ଏଠାକୁ ଏ ଅଞ୍ଚଳର ଦେଶୀ ଜିନିଷ ପନିପରିବା ଆରମ୍ଭ କରି ଡ୍ରେସପତ୍ର, ରାସନ ସାମାନ, ଲୁହା ସାମାନ, ଯାହା ଆମର ଘର ପାଇଁ ନିତ୍ୟ ବ୍ୟବହାର ଜିନିଷ ଏଠାକୁ ଆସିଥାଏ। ଏ ଅଞ୍ଚଳର ଗାଁ ଗହଳିରେ ରହୁଥିବା ଲୋକମାନେ ପ୍ରତି ମଙ୍ଗଳବାର ଦିନ ଏ ହାଟକୁ ଆସନ୍ତି। ସେମାନେ ଯାହା ଦରକାର ଅଛି ସେମାନେ ଏହି ହାଟରୁ ହିଁ ନେଇଥାନ୍ତି। ଏହି ହାଟକୁ ଦେଖନ୍ତୁ କେତେ ସୁନ୍ଦର ଶାଗ, ପ୍ରତ୍ୟେକ ଶାଗ, ସେ ଶାଗ ନାଁ ମଧ୍ୟ ମୁଁ ଜାଣିପାରୁନି, ପଚାରିବାକୁ ପଡ଼ୁଛି। ଦେଖନ୍ତୁ ସେମାନେ ନିଜ ଜମିରେ ଆଉ ବାଡ଼ି ବଗିଚାରେ ଆଦାୟ କରୁଥିବା ଦେଶୀ ଜିନିଷ ଏ ହାଟକୁ ଆଣିଥାନ୍ତି। ହାଟଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ଏଇଟା କ'ଣ ସବୁ ଲୋକାଲ ଜିନିଷ ଆଜ୍ଞା। ଟମାଟୋ କେତେ କେଜି? 2 କିଲୋ 30, କିଲୋ 20। କିଲୋ ହେଲେ 20। ଟମାଟୋ ଶସ୍ତା ଅଛି ହେଲେ। ଦେଖନ୍ତୁ ଆଉ ଜହ୍ନି ଅଧା କିଲୋ 30, ଭିଡ଼ିଓଟିକୁ କିଲୋ 50। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ। କେମିତି ଲାଗୁଛି କହିବେ। ଟମାଟୋ ଏବେ ହବନି ନା ବର୍ଷା ଦିନେ। ସବୁ ଲୋକ ଆସନ୍ତି ଆଜ୍ଞା, ସବୁ ଲୋକ ଆସନ୍ତି। ଦେଖନ୍ତୁ ପନିପରିବାଠୁ ରାସନ ସାମଗ୍ରୀ, ଆପଣଙ୍କ ଡ୍ରେସ୍ ମଧ୍ୟ ମିଳିଥାଉଛି ପିଲାମାନେ, ଛୋଟ ଛୁଆମାନଙ୍କର, ବଡ଼ମାନଙ୍କର ଶାଢ଼ୀ, ଚପଲ ବି ସେପଟେ ବିକ୍ରି ହେଉଛି। କାହିଁକିନା ସେ ପାହାଡ଼ ଅଞ୍ଚଳରେ ଥିବା ଲୋକମାନେ ତ ଡେଲି ମାର୍କେଟକୁ ଆସିପାରନ୍ତିନି, ସେମାନେ ନିଜ ନିଜ କାମରେ ରହନ୍ତି। କେବଳ ଗୋଟାଏ ଦିନ ହିଁ ଆସନ୍ତି ମାର୍କେଟକୁ, ଯେଉଁଟା ଆପଣଙ୍କୁ ସାପ୍ତାହିକ ହାଟ କହିଲେ। ସେମାନେ ସେଇ 6 ଦିନ ନିଜ ନିଜର କାମ ଧନ୍ଦାରେ ଲାଗିଥାନ୍ତି। ଗୋଟାଏ ଦିନ ସବୁ ଜିନିଷ ନେବା ପାଇଁ ହାଟରୁ ପ୍ରାୟ ଜିନିଷ ସେମାନଙ୍କୁ ମିଳିଯାଇଥାଏ। ଏଠି ମଧ୍ୟ ବହୁତ ଭଲ ବ୍ୟବସାୟ ରୋଜଗାର କରନ୍ତି। ଦେଖନ୍ତୁ ଇଏ ହେଉଛି ଆପଣଙ୍କର ବୀଜ, ଯେଉଁଟାକି ମୁଗ, ବିରି, କାନ୍ଦୁଲ, ଧଳା ସୋରିଷ, ଏସବୁ ଜିନିଷ ମଧ୍ୟ ମିଳେ। ଭଲ ଲାଗୁଛି। ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।